ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ପାରିଆଙ୍ଗ ଗାଁ। ଏହି ଗାଁରେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 30 ଜଣ ହକଦାର ଥିଲେ ମଧ୍ୟ ପାଇପାରୁନାହାନ୍ତି। ସେଥିମଧ୍ୟରୁ ମହେଶ୍ୱର ସେଠୀ ଓ ବିଷ୍ଣୁ ସେଠୀ ଦୁଇ ଭାଇ ଗୋଟିଏ ଘରେ ରହୁଛନ୍ତି, ସେମାନଙ୍କର କେହି ନାହାନ୍ତି ପାଳନ ପୋଷଣ କରିବା ପାଇଁ। ବୟସ ସେମାନଙ୍କର 74 ବର୍ଷ 78 ବର୍ଷ ହୋଇଗଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ 10-12 ଥର ଆପ୍ଲାଏ କଲାପରେ ମଧ୍ୟ ହେଇପାରୁନାହିଁ। କେତେ ବର୍ଷ ବୟସ ହେଲାଣି ଆପଣଙ୍କୁ? ସରକାରଙ୍କ ତରଫରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ମାସକୁ 300 ଟଙ୍କା ଲେଖା ଆପଣ ପାଉଛନ୍ତି? କେତେ ଥର ଆପ୍ଲାଏ କରୁଛନ୍ତି? 10-12 ଥର ଖଣ୍ଡେ ଆପ୍ଲାଏ କରେ। ଏଇ ଯେ 7 ବର୍ଷ ହେଲା ଆପ୍ଲାଏ କରୁଛି, ପ୍ରତି ବର୍ଷ ୱାର୍ଡ ମେମ୍ବରକୁ ଦିଏ, ସରପଞ୍ଚକୁ ଦିଏ, ଇଏ କରେ ସବୁ। ଆଉ କାହାକୁ କାହାକୁ ସବୁ ଦେଖା କରୁଛନ୍ତି? ଇଏ କଲେକ୍ଟରଙ୍କୁ, ସବ୍ କଲେକ୍ଟର ଆସିଥିଲେ, କଲେକ୍ଟର ଆସିଥିଲେ, ତାଙ୍କୁ ଦେଖା କରିଥିଲେ। ଯେଉଁ ଗ୍ରିଭାନ୍ସ ହେଉଥିଲା, ହଁ, କେଉଁ ଜାଗାରେ ହେଉଥିଲା? ଏ ଆମ କୁଜଙ୍ଗ ବ୍ଲକରେ ହେଉଥିଲା। ସେ କ'ଣ କହିଲେ? 2012 ମସିହାରେ କ'ଣ କହିଲେ ଆପଣଙ୍କୁ? କହିଲେ ତମେ ଏଇ ଠିକଣା ରଖିଥାଅ, ସେ ଚିରିଗୁଡ଼ିଟା ଆମକୁ ଦେଲେ, କହିଲେ ଆକୁ ରଖିଥାଅ, ତମର ଦରକାର ବେଳେ କଲମରେ ଆସିବ। ସେଇଟା ଆପଣଙ୍କ ପାଖରେ ଅଛି? ହଁ, ତାକୁ ସାଇ ଦେଇ ରଖିଛି। ତାପରେ ଥରେ ତାପରେ ଭିଡ଼ିଓକୁ ଆଣିକି ଦେଖେଇଥିଲି, ସେ କାଗଜ ଭିଡ଼ିଓ କଲେ ତାକୁ ରଖିଥାଅ ପଇସା, ମୁଁ ଜଣଙ୍କୁ ତାକୁ ଟଙ୍କରେ ରଖିଛି ସାଇଦି। ଯାହା ସରକାରଙ୍କ ନିୟମ ଅନୁସାରେ ମାସକୁ 300 ଟଙ୍କା ଲେଖା 60 ବର୍ଷ ବୟସ ପରେ ପାଇବା କଥା। ଏହି ଭତ୍ତା 30 ଜଣ ବ୍ୟକ୍ତି ଯଦି ପାଇପାରିବେ, କିନ୍ତୁ ସେ ଗାଁର ଗୋଟେ ବଡ଼ ସମସ୍ୟାର ସମାଧାନ ହୋଇପାରିବ। ସେଥିମଧ୍ୟରେ ମହେଶ୍ୱର ସେଠୀ ଓ ବିଷ୍ଣୁ ସେଠୀ ନିଶ୍ଚିନ୍ତ ଭାବରେ ଖୁସି ହୋଇପାରିବେ, ତାଙ୍କ ସମସ୍ୟାର ସମାଧାନ ହୋଇପାରିବ। ତୁମେ କେତେ ବର୍ଷ ହେଲାଣି? 77-78 ବର୍ଷ। ସରକାରଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଅଛି 60 ବର୍ଷ ପରେ ମାସକୁ 300 ଟଙ୍କା ଲେଖା ପାଇବା କଥା, ତମେ ପାଉଛ? ନାଇଁ। ଆପ୍ଲାଏ କରିଛ? ଆପ୍ଲାଏ 10 ଥର କରିଛି। କ'ଣ କହୁଛନ୍ତି ଯେଉଁ ଯେଉଁ ଜାଗାରେ ଆପ୍ଲାଏ କରୁଛ ସେମାନେ କ'ଣ କହୁଛନ୍ତି? ତମର ଆମେ କରିଦେବୁ ଆଉ, ଏଇ କଥା କହୁଛୁ। ସେ ଏକା ନୁହନ୍ତି, ସେଇ ଗାଁରେ ଆହୁରି 30 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଅପେକ୍ଷାରେ ଅଛନ୍ତି। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣମାନେ କୁଜଙ୍ଗ ବ୍ଲକରେ ଥିବା SCO ରଞ୍ଜିତ କୁମାର ଚୌଧୁରୀ, ତାଙ୍କ ନମ୍ବର ହେଉଛି 7504059333। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ପାରିଆଙ୍ଗ ଗାଁରେ ଥିବା ବାର୍ଦ୍ଧକ୍ୟ ଭତ୍ତାର ସମସ୍ୟା ଦୂର କରିବା ପାଇଁ ବା ଏହି ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।